ପାଖେଇ ଆସୁଛି ନିର୍ବାଚନ, କିନ୍ତୁ ପ୍ରାର୍ଥୀମାନେ ମଧ୍ୟ ନିଜର ପ୍ରଚାର ଜୋରସୋରରେ ଆରମ୍ଭ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି ଜୁଏଲ ରାମ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ, କେମିତି ଦେଖୁଛନ୍ତି ନିର୍ବାଚନୀ ପ୍ରଚାର ଆପଣଙ୍କର କେମିତି ଚାଲିଛି? ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ଚାଲିଛି। ଆଉ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ନିଶ୍ଚୟ ହେବ। ଆପଣ ଯେଉଁ ବିଜେଡ଼ି ଯାହା ଅଭିଯୋଗ କରୁଛି ଯେ ବିଜେପି ଯାହା ରହିଛି ଯେ ରାଜ୍ୟ ସରକାରରେ ମାନେ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ଘୋଷଣା କରୁନାହାନ୍ତି, ତାକୁ ଆପଣ କେମିତି ଦେଖନ୍ତି? ଆପଣ ଆମେ ପାଣ୍ଡିଆନ କିଏ, ଆମର ବିଧାୟକ ଦଳର ନିର୍ବାଚିତ ଲୋକଙ୍କର ଭିତରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯିବ, ସେଥିରେ ତାର ମୁଣ୍ଡ କାହିଁକି ବିନ୍ଧୁଛି? ଆମେ କାହାକୁ ମୁଖ୍ୟମନ୍ତ୍ରୀ କରିବୁ, ଏଇଟା ଆମର ରଣନୀତି, ଆମର ସେଇଟା ଅଛି ମାନେ ଇଏରେ, ଆମର ପାର୍ଟିର ନିର୍ଣ୍ଣୟ ଅଛି। ସେଥିରେ ସିଏ କିଏ, ସେ ତ ଜାଣିଛୁ ଯେ ଆମେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ସମସ୍ତେ ଜାଣିଛନ୍ତି। ତ ଲୋକ ବିଚାର କରିବେ, ଆମେ ଲଢ଼ୁଥିବା ଓଡ଼ିଆ ଲୋକଙ୍କର ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେବା ଜିତିକିରି, ନା ପାଣ୍ଡିଆନକୁ ବ୍ୟାକ୍ଡୋର୍ରେ ଏ ନବୀନ ପଟ୍ଟନାୟକ ଯେଉଁ ଦୁଇଟା ସିଟ୍ ଲଢ଼ିଛନ୍ତି ସେଇଥିରୁ ହିଞ୍ଜିଡ଼ି କାଟୁ ନହେଲେ କଣ୍ଟା ବାଞ୍ଜି ଛାଡ଼ିକିରି ତାକୁ ବ୍ୟାକ୍ଡୋର୍ରେ ଏଣ୍ଟ୍ରି କରିବେ, ସେଇଟା ଓଡ଼ିଶାର ଲୋକମାନେ ବିଚାର କରିବେ। ନିଶ୍ଚିତ ଭାବରେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ହକି ତାରକା ଦିଲ୍ଲୀପ ତିର୍କୀଙ୍କ ସହିତ ଆପଣଙ୍କର କଡ଼ା ଟକ୍କର ହୋଇପାରେ ବୋଲି ଯାହା ଆଲୋଚନା ଚାଲିଛି, ତ କେମିତି ଦେଖନ୍ତି ଆପଣଙ୍କର ପ୍ରତି? ନାଇଁ, ଟକ୍କର ତ ମୋର ନିଜର ସଙ୍ଗରେ ହିଁ ହେବ, କାହିଁକିନା ଗଲାଥର ମୁଁ 2,26,000 ଜିତିଥିଲି, ଏ ବର୍ଷ ମୁଁ 2,50,000 ଉପରେ କେମିତି ଜିତିବି ସେଥିପାଇଁ ବୋଲିକିରି ମୁଁ କାମ କରୁଛି। ଆଉ ଦିଲ୍ଲୀପ ତିର୍କୀ ଭଲ ହକି ତାରକା ନୋ ଡାଉଟ୍, କିନ୍ତୁ ସେ ବି 6 ବର୍ଷ ଆପଣଙ୍କ ରାଜ୍ୟସଭା ସାଂସଦ ଥିଲେ, 30 କୋଟି ଟଙ୍କା ପାଇଥିଲେ। ଆଉ ଆପଣଙ୍କର ବିନୟ ବାବୁ ଏଠି ଆପଣଙ୍କର SDC ଚେୟାରମ୍ୟାନ୍ ଥିଲେ, ଆଉ ଯୋଗେଶ ବାବୁ ବି 10 ବର୍ଷ କାମ କରିଛନ୍ତି, ଏଗୁଡ଼ାକୁ ସବୁ ଦେଖିସାରିଛନ୍ତି ଲୋକମାନେ। କୁସୁମ ଟେଟେ ଆଉ ଆମର ଭବାନୀ ଭୋଇ ଏ 5 ବର୍ଷରେ ଯେତିକି ପରିଶ୍ରମ କରିଛନ୍ତି, ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି, କରୋନା ଭଳି ମହାମାରୀରେ ବି ବେଖାତିର କରିକିରି ଲୋକଙ୍କର ସେବା କରିଛନ୍ତି। ତେଣୁକରି ଡବଲ ଇଞ୍ଜିନର ସରକାର ହେବ, ଏଠି 7ରୁ 7 ଆମେ MLA ଜିତିବୁ, ଆଉ ମୁଁ MP ଆକାରରେ ଏଠି ଜିତିକିରି ଯିବୁ, ଦୁଇଟା ଯାକ ଭୋଟ ଆପଣ ଏଠି କୁସୁମ ଟେଟେକୁ ଏବଂ ସେଠି ଭବାନୀ ଭୋଇକୁ, ଆଉ ମୋତେ MP ଆକାରରେ ଲୋକମାନେ ଭୋଟ ଦେବେ। ଏଇଟା ମୁଁ 2-3 ଦିନ ବୁଲିବା ଭିତରେ ଲୋକଙ୍କର ମନୋଭାବ ଆଉ ଲୋକଙ୍କର ଯେଉଁ ସମର୍ଥନ ଏଇଟା ଦେଖିକିରି ମୁଁ କହିପାରେ। ଆପଣ ପ୍ରଚାର କରୁଛନ୍ତି ପରା ଜିଲ୍ଲାରେ, କେମିତି ଦେଖୁଛନ୍ତି BJP ପ୍ରତି ସମର୍ଥନ କେମିତି? ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। BJPର ଗୋଟେ ତୁଫାନ ଦେଖାଯାଉଛି, ଆଗକୁ ଚାରିକିରି ସୁନାମି ହୋଇପାରେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ରହିଥିଲେ ଜୟଲ ରାମ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବେ କୁସୁମ ଟେଟେ ମଧ୍ୟ ଯିଏ ସୁନ୍ଦରଗଡ଼ ସଦର ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ପ୍ରଚାର କରୁଛନ୍ତି, ଏବେ ମଝାପଡ଼ାରେ ଅଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କର ସମର୍ଥନ କେମିତି ରହିଛି? ବହୁତ ସୁନ୍ଦର ଅଛି, ବହୁତ ଭଲ ମାନେ ତାର ଇଏ ପ୍ଲସ୍ ଦେଖାଯାଉଛି। ଲୋକଙ୍କର ଯେଉଁ ଭାବନା ଅଛି ଯେ ସାରା ଭାରତବର୍ଷକୁ ମୋଦିଜୀଙ୍କର ଯେଉଁ ଲହର ଅଛି ଏବଂ ଯେଉଁ ଭଳିଆ ଭାରତବାସୀଙ୍କୁ ସୁରକ୍ଷିତ ରଖିଛନ୍ତି, ତା ପାଇଁ ସମସ୍ତଙ୍କର ମନ ଗୋଟିଏ ମୋଦିଜୀଙ୍କ ପଟେ ଟାଣି ହୋଇଛି। ଆଉ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ମୋଦି ସରକାର ହେବାର ପାଇଁ ସମସ୍ତେ ଇଚ୍ଛା କରୁଛନ୍ତି। ଆଉ ସେଇ ଡବଲ ସୁବିଧା, ଡବଲ ଇଞ୍ଜିନର ସରକାର ହେଲେ ଆମେ ଡବଲ ସୁବିଧା ପାଇବୁ କହି ସମସ୍ତେ ଭାବୁଛନ୍ତି। ଆଉ ଏଠି ଓଡ଼ିଶା ସରକାର, ନବୀନ ସରକାର, ବିଜୁ ଜନତା ଦଳର ସରକାର 25 ବର୍ଷ ସରକାର ଗାଦିରେ ବସିକି ଯେଉଁ ଭଳିଆ ମୌଳିକ ଅଧିକାର ଗୁଡ଼ା ଏବେ ପର୍ଯ୍ୟନ୍ତ ମିଳିନାହିଁ 25 ବର୍ଷ ଭିତରେ, ଆପଣମାନେ ଦେଖୁଥିବେ, ଆମେ ଦେଖୁଛୁ, ଯାହାକି ଗାଁ ଗାଁ ବୁଲୁଛୁ ପିଇବା ପାଣି ପାଇଁ ଟହଲ ବିକଲ ହେଉଛନ୍ତି, ଏବେ ପର୍ଯ୍ୟନ୍ତ ଲୋକେ ପାଇପାରିନାହାନ୍ତି। ଆମର ସୁନ୍ଦରଗଡ଼ ଜିଲ୍ଲାରେ DMF ଫଣ୍ଡ ଥାଇ ମଧ୍ୟ ଆମେ ସେ ସୁବିଧା ପାଇପାରୁନାହୁଁ କହିକି ସମସ୍ତେ ଦୁଃଖିତ ହେଉଛନ୍ତି। ତାପରେ ଗାଧେଇବା ପାଇଁ ପାଣି ନାହିଁ, ଯେଉଁ କାଦୁଅ ପାଣିରେ ଗାଧୋଉଛନ୍ତି। ତ ଏଭଳିଆ ଅନେକ ମୌଳିକ ସମସ୍ୟା ଅଛି, ତାହା ଏବେ ପର୍ଯ୍ୟନ୍ତ ପୂରଣ ହୋଇପାରିଲାନି 25 ବର୍ଷରେ। ଲୋକେ ଲାଇଟ୍ ପାଇଁ ଅନ୍ଧାରରେ ରହୁଛନ୍ତି, କିନ୍ତୁ ଆମର ଏଇ ଟଙ୍କାଟା ନେଇକରି ଭୁବନେଶ୍ୱର କଟକରେ ଯାଇକି ସବୁ ଖର୍ଚ୍ଚ ହୋଇଯାଉଛି। ଆମର ଏଠି ଲାଇଟ୍ ପାଉନୁ, କିନ୍ତୁ ଭୁବନେଶ୍ୱରରେ ଦିନ ରାତି ଜଳୁଛି, ଗଛରେ ଡାଲରେ ପାଣି ଭିତରେ ଲାଇଟ୍ ଜଳୁଛି, କିନ୍ତୁ ଆମେ ସେ ସୁବିଧା ପାଇପାରୁନାହୁଁ। ସେସବୁ ଲୋକେ ଦେଖିଛନ୍ତି ଏବଂ ଜାଣୁଛନ୍ତି ଏବଂ ବୁଝିସାରିଲେଣି। ତ ଆଗାମୀ ଦିନରେ ମଧ୍ୟ
समस्ते देखुछंती जे मंत्री माने हेलिकॉप्टर बसी पारु नांती किंतु जणे पांडियन बाबू से हेलिकॉप्टर रे दिन राती बोलुची कही कि समस्तंकर गोटे भावना तापरे देखुछंती जे से तांकर जो मुख्यमंत्री को से माने सुस्थ रे देखि पारु नांती से तांकर देह असुस्थ रे देखा जाउची तो समस्ते से सब देखुछंती लोके आ बुझुछंती जे आमे जदि जो मुख्यमंत्री मुखिया बनेबू तो भलो लोकल लोक को बनेबू आउ लोकल निज स्ट्रंग देह सुस्थ थिबो से भलिया लोक को से देखिबा पई चाहुछंती लोके तेणु यही 2024 रे भारतीय जनता पार्टी रो सरकार होउछि ओडिसा रे मध्य आउ से आ मोदी लहर एवं मोदी ग्यारंटी निश्चित भाव में मोदी लहर मोदी ग्यारंटी को नहीं कि जो बीजेपी प्रार्थी माने रही से लोकों पाखक जाऊँगी या छड़ा जहाँ डबल इंजन सरकार हेले लोके भाव में समस्त सुविधा पाई से नहीं कि से निर्वाचन लड़ुं सुंदरगढ़ मझापड़ सागर पटनायक अर्गस न्यूज। जदि आपंक आम भिडी भल लगा तेब चेल को लाइक सेयार और सब्सक्राइब करने को जमा भी बुलां नहीं।